ହାଏ ସାଙ୍ଗମାନେ, ନମସ୍କାର। ଜୟ ଜଗନ୍ନାଥ। ୱେଲକମ୍ ଟୁ ମାଇ ଚ୍ୟାନେଲ। ଆପଣ ସମସ୍ତଙ୍କୁ ମୁଁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ଆଉ ଯେଉଁମାନେ ଦେଖିନାହାନ୍ତି ମୋ ପୂର୍ବ ଭିଡ଼ିଓ, ମାନେ ଯଦି ପ୍ରଥମ ଥର ଦେଖୁଛନ୍ତି, ପ୍ଲିଜ୍ ପ୍ଲିଜ୍ ଭିଡ଼ିଓ ସବୁ ଦେଖି ନିଅନ୍ତୁ। ଆଉ ଆଜି ହେଉଛି ମେ 17 ତାରିଖ, ଇଣ୍ଟରନ୍ୟାସନାଲ୍ ପାର୍ଟ ଅଫ୍ ଗିଭିଙ୍ଗ ଡେ, ବିଶ୍ୱ ଦେବାର ଦିନ, ଯେଉଁ ଦେବା ଯେଉଁ ଅନ୍ୟକୁ ସାହାଯ୍ୟ କରିବା ସେହି ଦିନ। ଆଉ ନନ୍ଦିନୀ ବାବା ଯେଉଁ ଅଫିସରେ ଚାକିରି କରିଛନ୍ତି, ସେଠି ତାଙ୍କର ଯେଉଁ ପ୍ରତିଷ୍ଠାତା ଯିଏ, ସେ ଏଇ ଦିବସକୁ ମେ 2013 ମସିହାରେ ଆରମ୍ଭ କରିଥିଲେ, ଇଣ୍ଟରନ୍ୟାସନାଲ୍ ଆର୍ଟ ଅଫ୍ ଗିଭିଂ ଡେ। ତେଣୁକରି ସିଏ ତାଙ୍କ ଅଫିସରେ ଯେତେ ଏମ୍ପ୍ଲୟମାନେ ଅଛନ୍ତି, ସମସ୍ତମାନଙ୍କୁ ଇନ୍ସପାୟାର୍ କରୁଛନ୍ତି ଯେ ତମେ ତମ ଏରିଆରେ, ତମେ ତମ ଗାଁରେ ଛୁଆମାନଙ୍କୁ ବି କିଛି ସେଇ ଦିନରେ ଖୁସି କରିବା ପାଇଁ ଛୁଆମାନଙ୍କୁ କିଛି ଦିଅ, ଏ ପ୍ରୋଗ୍ରାମ୍ କର। କାରଣ ଆପଣମାନେ ଜାଣିଥିବେ, ଦେଇଥିଲେ ପାଇ, ଆମେ ତ ମଣିଷ, ମଣିଷର ଗୋଟେ ନିହାତି ଗୋଟେ ଭଲ ଗୁଣ ହେଉଛି ଅନ୍ୟକୁ ସାହାଯ୍ୟ କରିବା, ପର ଉପକାର କରିବା ସବୁଠାରୁ ଗୋଟେ ଭଲ ଗୁଣ। ଆଉ ତା ମାନେ ନୁହଁ ଯେ ଆମ ପାଖରେ ନାହିଁ ଯେ ଆମେ କେଉଁଠୁ ଆଣିକି ଦେବା, ସେଇଆ ନୁହଁ। ଆମ ପାଖରେ ଯେତିକି ଅଛି, ଆମର ଯଦି ହେଇକି ବଳୁଛି, ତାହେଲେ ଯେତେବେଳେ ନିହାତି କାହାର ଦରକାର ହେଉଛି ଆମେ ସାହାଯ୍ୟ କରିବା ଉଚିତ। ପଇସା ନ ଦେଇପାରିବା, ଜିନିଷ ନ ଦେଇପାରିଲେ ବି କ'ଣ ହେଲା, ଆମେ ତ କଥାରେ ବି କାହାକୁ ବୁଝେଇ ଦେଇପାରିବା, କି କଥାରେ ବି ମଧ୍ୟ ଆମେ କାହାକୁ ଭଲ ବାଟ ବି ଦେଖେଇ ପାରିବା, ତା ଜୀବନକୁ ମଧ୍ୟ ପରିବର୍ତ୍ତନ କରିପାରିବା। ସେହିପରି ଆଜି ନନ୍ଦିନୀ ବାବା ତାଙ୍କ ଅଫିସ ତରଫରୁ ସେ ନିଜେ ଆମ ଗାଁ ପାଖରେ ଥିବା ସ୍କୁଲକୁ ଯାଇକି ପିଲାମାନଙ୍କୁ କ'ଣ କ'ଣ ଦେଇଥିଲେ ଆଉ କ'ଣ ଆଜି କରିଥିଲେ, ଆମେ ବି ଯାଇଥିଲୁ, ନନ୍ଦିନୀ ଯାଇଥିଲା, ମୁଁ ଯାଇଥିଲି। ଆଉ ଚାଲନ୍ତୁ ଦେଖିବା ସାଙ୍ଗମାନେ, ଦେଖନ୍ତୁ ବ୍ୟାନର୍ ହେଇ ଟଙ୍ଗା ହେଇସାରିଲାଣି, ଇଣ୍ଟରନ୍ୟାସନାଲ୍ ଡେ ଅଫ୍ ଆର୍ଟ ଅଫ୍ ଗିଭିଂ। ଆଉ ବିଦ୍ୟାଳୟର ସାର୍ ମାନେ, ହାଇସ୍କୁଲ ମାନେ, ସ୍କୁଲର ସାର୍ ମାନେ ସବୁ ଉପସ୍ଥିତ ଅଛନ୍ତି। ଆଉ ଛୁଆମାନେ ବି ଆମର ଯେତେ ଅଛନ୍ତି ଆମ ସ୍କୁଲରେ, ଦେଖନ୍ତୁ 10ମ ଶ୍ରେଣୀ ପର୍ଯ୍ୟନ୍ତ ଟିକେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଟିକେ ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବାକୁ ଜମା ଭୁଲିବେ। ଆପଣଙ୍କୁ ଆଜିର ଭିଡ଼ିଓ କେମିତି ଲାଗିଲା, ନିହାତି ଗୋଟେ ଭଲ ଇନ୍ସପାୟାର କଲା ଭଳିଆ ଭିଡ଼ିଓ। ଏଇନା ପଛ ନେଇ କରେ ଭଲ।